ଆମ ଗାଁରେ ପାଣି ସମସ୍ୟା ଏତେ ଯେ କି ନ କହିବାର କଥା। ଯଦି ପାଣି ଆପଣ ନଷ୍ଟ କରୁଛନ୍ତି, ପାଣିକୁ ଜମାରୁ ବି ନଷ୍ଟ କରନ୍ତୁନି। ଦେଖିପାରୁଥିବେ, ଏଠି ଆମର ପାଣି ସମସ୍ୟା ଏତେ ବଢ଼ିଯାଇଛି। ଆମେ ପାଣି ଠୋପେ ପାଇଁ ବହୁତ କଷ୍ଟ ପାଉଛୁ, ମାନେ କଲବଲ ହେଉଛୁ। ପାଣି ଆମେ ଆଜି ସକାଳକୁ କାଲି ସକାଳ ସଞ୍ଚୟ କରି ରଖୁଛୁ। ପାଣି ହିଁ ଜୀବନ, ପାଣି ହିଁ ଜୀବନ, ପାଣି ହିଁ ସବୁକିଛି। ପାଣି ତ ନଥିଲେ କିଛି ନାହିଁ। ପାଣି ବିନା ଆମେ ସବୁ ଅଧୁରା। ପାଣି ଯେହେତୁ ଆମର ଗୋଟିଏ ଥର ଦେଉଛି, ଆମେ ସେଇ ପାଣିକୁ ଚାତକ ଭଳି ଚାହିଁ ରହିଥାଉ। ସେଇ ପାଣି ମୁନ୍ଦେ ଆସିଲେ ତା ଦେହରେ ଦିନ ସାରା ପାଇଁ ସଞ୍ଚୟ କରି ରଖୁ ଆଉ ପିଇବା ପାଇଁ ମଧ୍ୟ ପିଇଲେ ବି। ଆଉ ଯେଉଁଦିନ ଆମର ଲାଇନ୍ ନଥିବ, ସେଦିନ ପାଣି ପାଇଁ ଆମେ ବହୁତ ହଇରାଣ ହେଉ, ବହୁତ କଲବଲ ହେଉ, ମାନେ କଲବଲ ନ କହିବାର କଥା। 200 କିଲୋ, 200 ମିଟର, 100 ମିଟର ବାଟ ଆମେ ଚାଲିକି ଯାଉ। ଗୋଟିଏ ଢଙ୍ଗଢଙ୍ଗିଆ ଟିଅଲ ଅଛି, ସେଇଠୁ ଆମେ ପାଣି ଯାଇକି ଆଣୁ। ସେଠି ତାର ଲାଗିଥିବ ଲମ୍ବା ଲାଇନ୍। ଯଦି କହିବେ ମୁନ୍ଦେ ଆଗରୁ ମୁନ୍ଦେ ଦିଅନି, ପିଇବେ, ସେତିକି ବି ଲୋକ ଦେବେନି। କାହିଁକି ନା କହିବେ, ଯିଏ ଯେତେବେଳେ ଆସିଛି, ଯେଉଁ ଟାଇମ୍ରେ ଆସିଛି, ଯାହା ପରେ ଆସିଛି, ସେ ସେଇ ଟାଇମ୍ରେ ହିଁ ପାଣି ନେବ, ଆଉ ଅଧିକରୁ ମାନେ ତା ପୂର୍ବରୁ ପାଣି ନେଇପାରିବନି। ତ ଜୀବନ ବାହାରି ଯାଉ କି ସେଣିକି ଯାହା ହେଇଯାଉ, ପାଣି ମୁନ୍ଦେ ତତେ ଦେବେନି। ଆଉ କେବେ କେବେ ବି ଆମେ ବର୍ଷା ପାଣି ସଞ୍ଚୟ କରି ରଖିଦେଉ ବେଲା ବାସନ ଭଲ ମନ୍ଦ ଧୋଇବା ପାଇଁ। ଆଉ ପାଣି ସମସ୍ୟା ତ ଏମିତି ଆଉ ଆମ ଗାଁରେ ଆଉ ଲାଗିଥିଲେ ସବସ୍କ୍ରାଇବ୍।